ପାଖରୁ ସୌକିନ ସାମଗ୍ରୀ ମନମୋହୁଛି ଘର ସଜା ଜିନିଷ ଚୁଡ଼ିଠାରୁ ଆରମ୍ଭ କରି ଭଳିକି ଭଳି ଅଳଙ୍କାର ପେନ୍ଷ୍ଟାଣ୍ଡ ପେପର ୱେଟ୍ ଆଦି କେତେ କ'ଣ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ସେଥିରୁ ମନଛୁଆଁ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କେଶିପୁର ପଞ୍ଚାୟତର ମହିଳା ଉତ୍ପାଦିକା ଗୋଷ୍ଠୀ ଗଠନ କରି 30ରୁ ଅଧିକ ମହିଳା ଲାଖରୁ ସୁନ୍ଦର ଚୁଡ଼ି ଅଳଙ୍କାର ଘର ସଜା ସାମଗ୍ରୀ ତିଆରି କରୁଛନ୍ତି ଆଉ ଏହାକୁ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରି ଆତ୍ମନିର୍ଭର ହୋଇଛନ୍ତି ଚୁଡ଼ି ହେଉଛି ପେପର ୱେଟ୍ ହେଉଛି ପେନ୍ ଷ୍ଟାଣ୍ଡ ହେଉଛି କଲମ ହେଉଛି ଜୁଏଲେରୀ ସେଟ୍ ହେଉଛି ଚୁଡ଼ିଟା ପ୍ରଥମେ ଦଣ୍ଡା ଗରମ କରାଯାଉଛି ତାପରେ କଲର୍ ଦେଇକି ଚୁଡ଼ି ତିଆରି ହେଉଛି ଆଉ କଲର୍ଟା ଲଗେଇକି ବେଲିକି ଚୁଡ଼ି ତିଆରି ହେଉଛି ଏ କାମ କଲା ପାଖରୁ ସବୁ ସୁବିଧା ହେଉଛି ସବୁ ଜିନିଷଟା ମିଳିପାରୁଛି ମାନେ କାମ କଲାବେଳକୁ ଆମକୁ ପଇସା ଦୁଇ ପଇସା ମିଳୁଛି ନା ତାପରେ ଆମେ କିଛି କରିପାରୁଛେ ଆଉ ଆମର ଏଠି ପ୍ରତ୍ୟେକ ଦିନ 30 ଜଣ ମହିଳା ଆସି କାମ କରନ୍ତି ତାଙ୍କର ର ମେଟେରିଆଲ୍ସ ଆମର ମେନ୍ ମୁଖ୍ୟତଃ ର ମେଟେରିଆଲ୍ସ ରହୁଛି ଲାଖ ଲାଖରୁ ଚୁଡ଼ି ପ୍ଲେଟ୍ ପେନ୍ ପେନ୍ ଷ୍ଟାଣ୍ଡ ପେପର୍ ୱେଟ୍ ଜୁଏଲେରୀ ସେଟ୍ ଏବଂ ବିଭିନ୍ନ ଡେକୋରେଟିଭ୍ ଆଇଟମ୍ସ ତିଆରି ହୁଏ ଏସବୁ ଭିତରେ ଏହାର ଚାହିଦା ବହୁତ ଅନେକ ରହିଛି ମିଶନ ଶକ୍ତି ଓର୍ମା ସହଯୋଗରେ ମହିଳାମାନେ ତାଲିମ ନେଇ ଲାଖ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଗ୍ରାହକଙ୍କୁ ସୁହାଇଲା ଭଳି 50 ଟଙ୍କାରୁ 600 ଟଙ୍କା ପର୍ଯ୍ୟନ୍ତ ଅଳଙ୍କାର ଓ ଘର ସଜା ସାମଗ୍ରୀ ତିଆରି କରୁଛନ୍ତି ଆଉ ଏହାକୁ ବିକ୍ରି କରି ମାସକୁ 3-4 ହଜାର ଟଙ୍କା ଲେଖାଏଁ ରୋଜଗାର କରୁଛନ୍ତି ପ୍ରଥମେ ଆମେ ବହୁତ ଅଭାବ ଅନଟନରେ ଚଳିଥିଲୁ ଏହି ଗ୍ରୁପରେ କାମ ଆମେ କାମ କରିବା ପରେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରୁଛୁ ପାରିଶ୍ରମିକ ପାଉଛୁ 3-5 ହଜାର ପାଉଛୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛି ଇନକମ୍ କରିପାରୁଛେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲା ପରେ ବହୁତ ଖୁସି ଲାଗୁଛି ଅର୍ମାସ ସବୁ ଅର୍ମାସ ଗଭର୍ଣ୍ଣମେଣ୍ଟ ଏଇସବୁ ସୁବିଧା କରିଦେବାରୁ ବହୁତ ସୁବିଧା କରିଦେଉଛେ ବହୁତ ନିଜକୁ ବହୁତ ଭଲ ଲାଗୁଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସହଯୋଗରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳାମାନେ ବାଲେଶ୍ୱର ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ ନନ୍ଦିଘୋଷ ଟିଭି